ସକ୍ଷମ ଖେଳାଳିମାନଙ୍କ ଚିତାକର୍ଷକ ବାସ୍କେଟବଲ୍ ଖେଳରେ ମସ୍କୁଲ ହେଲେ କ୍ରୀଡ଼ାବିତ୍ ଓ ଦର୍ଶକ। ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ବେଳେ ଭାରତ ଟିମ୍ର କ୍ୟାପ୍ଟେନ୍ ସୁଚିତ୍ରା ପରିଡ଼ା ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ 20ରୁ ଅଧିକ କ୍ରୀଡ଼ାବିତ୍ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ାର 16 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। କ୍ରୀଡ଼ାବିତ୍ମାନଙ୍କୁ ଏ ଓ ବି ଏହିଭଳି ଦୁଇଟି ଟିମ୍ରେ ବିଭକ୍ତ କରାଯାଇଥିଲା। 40 ମିନିଟ୍ ମଧ୍ୟରେ ଶେଷ ହୋଇଥିବା ଏହି ମ୍ୟାଚ୍ରେ ବି ଟିମ୍ ଏ ଟିମ୍କୁ 2-3 ଗୋଲ୍ରେ ହରାଇ ବିଜୟୀ ହୋଇଥିଲା। ଜନ୍ମରୁ ହେଇନଥାନ୍ତି, ସେ ବଡ଼ ହେଲା ପରେ ତ ଆମେମାନେ ଆବଲ ବଡ଼ିରୁ ଯେତେବେଳେ ଡିସାବିଲିଟି ହେଇଗଲୁ ତ ଧୀରେ ଧୀରେ ମୁଁ ବି ନିଜେ ଯେତେବେଳେ ମୋଡ଼ି ହୋଇଯାଇଛି ତ ପିଲେ ବି ଅଟୋମେଟିକ୍ ହେବେ ନା ମୋ ଭଳି, ସେମାନେ ବି ମୁଁ ତାଙ୍କ ଭଳି ଥିଲି, ମୁଁ ଯଦି ଦିନେ ଆଜି ଆଗକୁ ଯାଇପାରୁଛି ସେମାନେ ବି ନିଶ୍ଚିତ ଯାଇପାରିବେ। ମୁଁ ଜନ୍ମରୁ ଡିସାବିଲିଟି ନୁହଁ, ଆକ୍ସିଡେଣ୍ଟ ପରେ ମୋର ଏଇ କେସ୍। ଆମେ ଯେତିକି ଏଠି ଖେଳାଳି ଅଛନ୍ତି ସମସ୍ତେ ଆକ୍ସିଡେଣ୍ଟ ପରେ, କିନ୍ତୁ ଜଣଙ୍କର ସଡନ୍ ଆକ୍ସିଡେଣ୍ଟ ହେଲେ ତାଙ୍କ ମାଇଣ୍ଡ ସେଟିଂ କରିବ ଯେ ମୁଁ କ'ଣ କରିପାରିବି ନ କରିପାରିବି, କହିବି ମୁଁ ତ ଏଇଭଳିଆ ହେଲେ ମୁଁ କିଛି କରିପାରିବିନି। ତେଣୁକରି ଆମେ ଯେତେବେଳେ ଖେଳିଲେ ଭଲମନ୍ଦ କଲେ ବୁଲିଲେ ଆମକୁ ଦେଖିକିରି ଆଉ କେମିତି ଆମର ଓଡ଼ିଶାରୁ 10 ପିଲା ବାହାରିବେ କି 100 ପିଲା ବାହାରିବେ ଆମକୁ ଦେଖି ବାହାରିବେ। ଭିନ୍ନକ୍ଷମମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବା ସହ ସେମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରିବାର ସୁଯୋଗ ଦେବା ଏହି ଆୟୋଜନର ମୂଳ ଲକ୍ଷ୍ୟ। ଭାରତୀୟ କ୍ୟାପ୍ଟେନ୍ ସୁଚିତ୍ରା ପରିଡ଼ା ଏବଂ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଖେଳାଳି ପ୍ରସାଦ ନାୟକ ଖେଳାଳିମାନଙ୍କୁ ପ୍ରେରଣା ଦେବା ସହ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ହେଲେ ଉନ୍ନତ ଖେଳ ପଡ଼ିଆ ନଥିବା ହେତୁ ଅଭ୍ୟାସରୁ ବଞ୍ଚିତ ରହୁଛନ୍ତି ପ୍ରତିଯୋଗୀ। ଖେଳରେ ଉନ୍ନତି ପାଇଁ ରାଜ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି 2 ଆନ୍ତର୍ଜାତୀୟ ଖେଳାଳି କହିଛନ୍ତି। ଅନ୍ୟମାନଙ୍କ ଭଳି ସେମାନେ ମଧ୍ୟ ସକ୍ଷମ, ସେମାନେ ଅକ୍ଷମ ନୁହନ୍ତି, ସେମାନେ ସମ୍ପୂର୍ଣ୍ଣ ସକ୍ଷମ। ଏ ବାର୍ତ୍ତା ଗ୍ରାମାଞ୍ଚଳକୁ ଯାଉ, ଯେଉଁ ଲୁପ୍ତ ପ୍ରତିଭାମାନେ ରହିଛନ୍ତି ଏ ବାର୍ତ୍ତା ନେଇ ଆଗକୁ ଆସନ୍ତୁ ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଆଗକୁ ଯିବା ପାଇଁ ରାହା ନିଶ୍ଚିତ ଦେଖେଇବେ ବୋଲି ଆମେ ଚାହୁଁଛୁ। ସରକାର ଆମ ପାଇଁ ଫିଲ୍ଡ ଦିଅନ୍ତୁ, ଆମକୁ ଖେଳ ପ୍ରାକ୍ଟିସ୍ କରିବା ପାଇଁ ଠିକ୍ ଟାଇମ୍ ଦିଅନ୍ତୁ, ଆମକୁ ଇନକମ୍ କରିବା ପାଇଁ କୌଣସି ଜରିଆ ଦେଉଛୁ, ଜବ୍କୁ ଜବ୍ ବି କରିପାରିବୁ, ଖେଳ ପ୍ରାକ୍ଟିସ୍ କରିପାରିବୁ, ଆର୍ ଟି ବି ବଞ୍ଚିପାରିବୁ, ନିଜ ଇନକମ୍ କରିକି ଆତ୍ମନିର୍ଭର ହୋଇ ବଞ୍ଚିପାରିବୁ। ଖେଳ ଏବଂ ଖେଳାଳିଙ୍କ ଭବିଷ୍ୟତକୁ ଟିକେ ଦୃଷ୍ଟି ଦେବା ସହ ରାଜ୍ୟ ସରକାର ଭିନ୍ନକ୍ଷମମାନଙ୍କୁ ଆହୁରି ସୁଯୋଗ ଦେବାକୁ ସମସ୍ତ ଖେଳାଳି ମତବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।